ସ୍କୁଲ କେ ତାଲା ମାରିକିନା ଗେଟ୍ ଆଗେ ଧାରଣା ଥି ପଇଚନ୍ ଛାତ୍ରଛାତ୍ରୀ ଆର ଅଭିଭାବକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଫୁରଗୁନ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ କେ ନେଇକିନା ସ୍କୁଲ ଆଗେ ଚାଲିଛେ ପ୍ରତିବାଦ। ଏ ସ୍କୁଲରେ ଆଠଟା ଶ୍ରେଣୀକେ ତିନି ଜଣ ଶିକ୍ଷକ ପାଠ ପଢ଼ାଉଛନ୍। ନୂଆ ଶିକ୍ଷକ ନିଯୁକ୍ତି ନେଇକିନା ବାର ବାର ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ ଥିବାର ଅଭିଯୋଗ ହେଇଛି। ଯେତେବେଳେ ତକ୍ ଦାବି ପୂରା ନେଇ ହେବା ସେତେବେଳେ ତକ୍ ଧାରଣା ଦିଆଯିବା ବୋଲି ଅଭିଭାବକଙ୍କ ଆଡ଼ୁ ଚେତାବନୀ ଦିଆଯାଇଛି।